ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସୁଇଟ୍ ଆଇଟମ୍ ବନେଇବା। ମୁଁ ଆଜି ବନଉଛି ରସମଲେଇ। ଆପଣମାନେ ବି ବହୁତ ଟାଇମ୍ ତାକୁ ମାର୍କେଟରେ, ମେଳାରେ ଖାଇଥିବେ। ତ ଆଜି ଘରେ ବନେଇବା, ବହୁତ ଜଲ୍ଦି ବନେଇବା। ଆଉ କେମିତି କେମିତି ପ୍ରୋସେସ୍ରେ ମୁଁ ବନଉଛି, ଆପଣମାନେ ଦେଖନ୍ତୁ, ଶିଖନ୍ତୁ, ବନାନ୍ତୁ, ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ। ତ ମୁଁ ଗୋଟେ ଜାଗାରେ ଆଗେ କିଛି କ୍ଷୀର ନେଇଛି। ଦେଖନ୍ତୁ, କ୍ଷୀର ପାଖାପାଖି ହେଇଯିବ 600ରୁ 700 ml ହେଇଯିବ କ୍ଷୀର। କ୍ଷୀରକୁ ଭଲ ଭାବରେ ବଏଲ୍ କଲା ପରେ ମୁଁ ତାକୁ ଦହି ଦେଇକି ଛିଡ଼େଇଛି। ଆପଣମାନେ ଚାହିଁବେ ତ ତାକୁ ଲେମ୍ବୁ କିମ୍ବା ଭିନେଗାର ଦେଇକି ବି ଛିଡ଼େଇ ପାରିବେ। ଯଦି ଲେମ୍ବୁ ଆଉ ଭିନେଗାର ଦେଇକି ଛିଡ଼ଉଛନ୍ତି, ତ ଛେନାକୁ ଟିକେ ଆପଣ ୱାଶ୍ କରିଦେବେ ପାଣିରେ, ନଚେତ୍ ତାହା ଟିକେ ଖଟାଳିଆ ଖଟାଳିଆ ରହିଥିବ, ଗୋଟେ ଅଲଗା ଟାଇପ୍ର ଗୋଟେ ସ୍ମେଲ୍ ମଧ୍ୟ ଆସେ। ତ ଯେହେତୁ ମୁଁ ବସା ଦହି ଘରେ ନିଜେ ତାକୁ ପ୍ରିପେୟାର କରିକିରି ଛେନାଟା ବନେଇଛି, ତେଣୁକି ୟାକୁ ମୁଁ ଧୋଇବିନି। ଛେନାଟାକୁ ଆମେ ଫୁଟିବାକୁ ଜମା ଦେବାନି। ଛେନା ଛିଡ଼ିଲା, ବାସ୍, ସାଙ୍ଗେ ସାଙ୍ଗେ ଆମେ ତାକୁ ଛାଙ୍କି ନେବା। ମୋ ପାଖରେ ଗୋଟେ ଛଙ୍କା ଅଛି, ଯେଉଁଥିରେ କି ବହୁତ ସହଜ ଭାବରେ ଛେନାଟାକୁ ମୁଁ ଛାଙ୍କି ନେଇଛି। ୟାକୁ ବର୍ତ୍ତମାନ ମୁଁ 5 ମିନିଟ୍ ରେଷ୍ଟ ଦେବି। 5 ମିନିଟ୍ ଭିତରେ କ'ଣ ହେବ ନା, ସବୁ ପାଣି ତା'ର ନିଗିଡ଼ିଯିବ। ତା ଭିତରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଦେଖନ୍ତୁ, କାଜୁ ଛୋଟ ଛୋଟ କି କାଟି ନେଇଛି ଆଉ ପିସ୍ତା ବାଦାମ, ତାକୁ ମଧ୍ୟ ଛୋଟ ଛୋଟ କିନା କାଟି ଦେଇଛି। ଆଉ ଯେଉଁଟା ଆମର ଅଛି ପିସ୍ତାଚିଓ, ତାକୁ ବି ଛୋଟ ଛୋଟ କରି କାଟିଛି। ଆପଣ ଚାହିଁଲେ ଏଇ ଟାଇପ୍ର କଟା ବି ମାର୍କେଟରେ ମିଳୁଛି, ତାକୁ ବି ଆଣିକି ୟୁଜ୍ କରିପାରିବେ। ମୋ ପାଖରେ ଗୋଟା ଗୋଟା ସବୁ ଡ୍ରାଏ ଫ୍ରୁଟ୍ସ ଥିଲା, ତ ମୁଁ ୟାକୁ ନେଇଛି। ଆଉ ଏସବୁକୁ ବହୁତ ଭଲ ଭାବରେ ମୁଁ ତାକୁ, ଦେଖନ୍ତୁ, କାଟିଛି। ଆପଣଙ୍କ ଇଚ୍ଛା ମୁତାବକ ଆପଣ କାଟିପାରିବେ, ଯେମିତିକି ବଡ଼ ସାଇଜ୍, ଛୋଟ ସାଇଜ୍, ନିଜ ହିସାବରେ। ମୋତେ ଏଇ ସାଇଜ୍ ପସନ୍ଦ, ତ ମୁଁ ଏଇ ଟାଇପ୍ର ହିଁ କାଟିକି ନେଇଛି। ତ ଏବେ ଚାଲନ୍ତୁ ଦେଖିବା, ଛେନାରୁ ଆମର ପାଣି ସବୁ ବାହାରି ଯାଇଛି ଆଉ ଛେନା କେତେ ବଢ଼ିଆ ପୁରା ଶୁଖିଲା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ, ଛେନାଟାକୁ ଘଷିକି ଗୋଟେ ବଡ଼ ଥାଳିରେ ତାକୁ ବଢ଼ିଆ ଭାବେ ଆମେ ଚିକଣିକି ତାକୁ ଘଷିବା। କମ୍ ସେ କମ୍ 15ରୁ 20 ମିନିଟ୍ ତାକୁ ଆମେ ହାତରେ ହିଁ ତାକୁ ମ୍ୟାସ୍ କରିବା। ସେଥିରେ ମୁଁ ଗୋଟେ ଚାମଚ ଦେଇଛି ଆରାରୁଟ୍ ପାଉଡ଼ର। ସେଇଟା ଦେବା ଦ୍ୱାରା ଛେନାଟା ଟିକେ ଭଲ ଭାବରେ ବାଇଣ୍ଡିଙ୍ଗ ରହିବ। ଆଉ ତାକୁ ଏଇ ଟାଇପ୍ର ହିଁ ଆପଣ ତାକୁ ଚକଟିବେ। ଯେ ପର୍ଯ୍ୟନ୍ତ ସେ ପୁରା ଚିକଣ ଚିକଣ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ଲଗାତାର କଣ୍ଟିନ୍ୟୁଅସଲି ଚକଟିବେ। ପୁରା ରସମଲେଇର ଯେଉଁ ମେନ୍ ତା'ର ଯେଉଁ ଷ୍ଟ୍ରକ୍ଚରଟା ହେଉଛି, ଚକଟା ଉପରେ ହିଁ ଡିପେଣ୍ଡ କରୁଛି କି ଆପଣ ତାକୁ କେତେ କ୍ଲିନରେ, କେତେ ନରମ ଆଉ କେତେ ଚିକଣ କରିକି ଆପଣ ତାକୁ ଚକଟି ପାରୁଛନ୍ତି। ତ ମୁଁ ଏହାକୁ ଭଲ ଭାବରେ ଚକଟିକି ଛୋଟ ଛୋଟ ଗୋଳା ମଧ୍ୟ ବନେଇ ନେଇଛି। ଦେଖନ୍ତୁ, ଏବେ ମୁଁ କଡ଼େଇରେ ପାଣି 2 ଗ୍ଲାସ୍ ଦେଉଛି। 2 ଗ୍ଲାସ୍ ପାଣି ପାଇଁ ମୋର 600 mlର ଯେଉଁ ମୁଁ କ୍ଷୀରରୁ ଯେଉଁ ଛେନା ମୁଁ ପ୍ରସ୍ତୁତ କରିଛି, ତାହା ପରଫେକ୍ଟ ହେଇଯିବ। ତ 2 ଗ୍ଲାସ୍ ପାଣି ଦେଲା ପରେ ପାଣି ଗରମ ହେଇ ଆସିଲାଣି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରୁଛି। ଆପଣ ଆପଣଙ୍କର ମିଠା ଯେତିକି ବି ଆପଣ ଖାଇବେ, ତ ସେଇ ହିସାବରେ ଚିନିଟା ଦେବା। ଆଉ ଚିନିର କ୍ୱାଣ୍ଟିଟି ନେଇକି ପାଣି ମଧ୍ୟ ଭାଗ ମାପ ଟିକେ ରହିବ। ଯେମିତିକି ମୁଁ 2 ଗ୍ଲାସ୍ ପାଣି ନେଇଛି, ତ ମୋର ବଡ଼ ସ୍ପୁନ୍ ଅଛି, ତ ବଡ଼ ସ୍ପୁନ୍ରେ ମୁଁ 2 ସ୍ପୁନ୍ ଚିନି ନେଇଛି। ଆଉ ଯଦି ଆପଣ ଅଧିକ ଛେନାର ବାଉଲ୍, ଛୋଟ ଛୋଟ ଯେଉଁ ଗୋଳା ଗୁଡ଼ାକ ଆମେ ବନେଇଛେ, ତେବେ ଆମେ ଯେଉଁ ପତିଲା ହଉ, ଯେଉଁଥିରେ ବି ଆମେ ପାଣିଟାକୁ ନେଇକିରି ତାକୁ ଆମେ ବଏଲ୍ କରିବା ଛେନା ଗୋଳା ଗୁଡ଼ାକୁ, ତ ସେଥିରେ ଆମେ ସେଇ ହିସାବରେ ପାଣି ଆଉ ଚିନି ଦେବା। ଏବେ ଦେଖନ୍ତୁ, ପାଣି ବଢ଼ିଆ ସେ ଆମର ଫୁଟିଗଲା। ଛେନା ଗୁଡ଼ାକୁ ମୁଁ ସେଠି ଛାଡ଼ି ଦେଇଛି। ତାପରେ ଏପଟେ ଆମେ ତା'ର ରାବିଡ଼ିଟା ପ୍ରସ୍ତୁତ କରିବା। ରାବିଡ଼ିଟା ଆମର ବେଶୀ ବହଳିଆ ହେବ ନାହିଁ, ଟିକେ ହାଲକା ହାଲକା ଥିକ୍ ରହିବ, ଏତେ ବି ରହିବ ନାହିଁ। ତ ସେଇଟା ଗରମ ହେଲା ପରେ ସେଥିରେ ମୁଁ ତିନିରୁ ଚାରିଟି ଇଲାଇଚିକୁ ଛେଚିକି ନେଇଯାଇଛି। ତା ସହିତ ହାଲକା ଚିନି ନେଇଛି। କ'ଣ ପାଇଁ ନା, ଯେହେତୁ ମୁଁ ଛେନାର ଯେତେବେଳେ ଗୋଳା ଗୁଡ଼ାକୁ ମୁଁ ବଏଲ୍ କରିଥିଲି, ଅଳ୍ପ ଚିନି ଦେଇଥିଲି। କାହିଁକି ନା, ରାବିଡ଼ିରେ ବି ଆମେ ଚିନି ପକାଇବା, ତେଣୁକରି ବାଲାନ୍ସ ପାଇଁ ମୁଁ ସେଥିରେ ମୁଁ ଅଳ୍ପ ଚିନି ଦେଇଥିଲି। ଯଦି ବେଶୀ ମିଠା ଖାଇବାକୁ ଇଚ୍ଛା, ତ ରାବିଡ଼ିରେ ବି ଆଉ ଟିକେ ଚିନି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଆଉ ଦେଖନ୍ତୁ, ମୁଁ ଏଠି କେଶର ବି ନେଇଛି। କେଶରକୁ ଆଗରୁ ଟିକେ ଉଷୁମ କ୍ଷୀରରେ ଯଦି ଭିଜେଇକି ପକାଇବେ ତ ବି ଭଲ, ନଚେତ୍ ବି କିଛି ଫରକ ପଡ଼ିବନି। ମୁଁ କେଶର ନେଇଯାଇଛି ଆଉ ଯେଉଁ ସବୁ ଡ୍ରାଏ ଫ୍ରୁଟ୍ସ ସବୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ଦେଇଛି। ଆଉ ଟିକେ ତାକୁ ଭଲ କଲର୍ ଆସିବା ପାଇଁ, ୟେଲୋ ୟେଲୋ ମାର୍କେଟ ଟାଇପ୍ର, ତ ମୁଁ ଟିକେ ହଳଦୀ ଦେଇଛି ଗୋଟେ ପିଞ୍ଚ। ଆଉ ଯଦି ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ, କିନ୍ତୁ ଫୁଡ଼୍ କଲର୍ ଦେହ ପାଇଁ ଭଲ ନୁହଁ। ଯେହେତୁ ମୁଁ ଘରେ ବନାଉଛି, ହେଲ୍ଦି ଆଣ୍ଡ ଟେଷ୍ଟି। ତ ଦେଖନ୍ତୁ, ଫାଇନାଲି ଆମର ହେଇଯାଇଛି। ଆଉ ଏଇଟା ଫୁଟିଗଲା ପରେ ତାକୁ ମୁଁ କାଢ଼ି ଦେଇକିରି, ଯେଉଁ ମୋର ଛୋଟ ଛୋଟ ଛେନାର ଯେଉଁ ବଲ୍ ସବୁ ମୁଁ ବଏଲ୍ କରିଥିଲି, ତାକୁ ଆଣିକି ୟା ଭିତରେ ଡିପ୍ କରିଦେଇଛି। ଆଉ। ଏବେ ତାକୁ ଗିନାକୁ କାଢ଼ିବା, ଟେଷ୍ଟ କରିବା କେମିତି ହେଇଛି। ଉପରେ ଟିକେ ଗାର୍ନିସିଂ ପାଇଁ ମୁଁ ଚେରି ଟିକେ କାଟିକି ପକାଇଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ବି ଆପଣ ଉପରେ ଯାହା ବି ଭଲ ଲାଗିବ ଗାର୍ନିସିଂ କରିପାରିବେ। ଆଉ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଦେଖନ୍ତୁ, ମୁଁ ଟେଷ୍ଟ କଲି, ବହୁତ ବଢ଼ିଆ ହେଇଛି। ଆପଣ ବି ଟ୍ରାଏ କରନ୍ତୁ।